ବର୍ତ୍ତମାନ ବିଦ୍ୟାଳୟରେ LRP କାର୍ଯ୍ୟକ୍ରମ ଚାଲି ରହିଛି। ଏହି LRP କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଟେଷ୍ଟ ଶେଷ ହୋଇଗଲାଣି। ପ୍ରଥମେ ଥିଲା ବେସଲାଇନ୍ ଆସେସମେଣ୍ଟ ଏବଂ ତାପରେ ହେଇଛି ମିଡ୍ ଟର୍ମ ଆସେସମେଣ୍ଟ। ତ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ମିଡ୍ ଟର୍ମ ଆସେସମେଣ୍ଟରେ କିପରି ମାର୍କସକୁ ଅପଲୋଡ଼ କରିବେ ଆପଣ LRP ଆପ୍ରେ, ସେଇ ବିଷୟରେ ସବିଶେଷ କହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ବେସଲାଇନ୍ ଆସେସମେଣ୍ଟର ମାର୍କକୁ କିପରି LRP ଆପ୍ରେ ଆପଣ ଅପଲୋଡ଼ କରିବେ, ଏ ବିଷୟରେ ସବିଶେଷ ମୁଁ କହିଥିଲି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖି ନାହାନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କକୁ ଦେଇ ରଖିଛି, ଆପଣ ତାହାକୁ ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ, LRP ଆପ୍ରେ ମିଡ୍ ଟର୍ମ ଆସେସମେଣ୍ଟର ମାର୍କସକୁ କିପରି ଅପଲୋଡ଼ କରାଯିବ, ସେ ବିଷୟରେ ସବିଶେଷ ଜାଣିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଚାଲନ୍ତୁ, ବର୍ତ୍ତମାନ ମିଡ୍ ଟର୍ମ ଆସେସମେଣ୍ଟର ମାର୍କସକୁ କିପରି LRP ଆପ୍ରେ ଅପଲୋଡ଼ କରିବା, ସେ ବିଷୟରେ ସବିଶେଷ ଜାଣିବା। ତ ପ୍ରଥମେ ଆପଣ LRP ଆପ୍କୁ ଓପନ୍ କରନ୍ତୁ ଏବଂ ଓପନ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ରହିଛି ଡେଲି ଆକ୍ଟିଭିଟି ଏବଂ ତାପରେ ରହିଛି ଷ୍ଟୁଡେଣ୍ଟସ୍ ଏକ୍ଜାମ୍। ତ ଆପଣ ଷ୍ଟୁଡେଣ୍ଟସ୍ ଏକ୍ଜାମ୍କୁ କ୍ଲିକ୍ କରନ୍ତୁ। ତାପରେ ରହିଛି ଦେଖନ୍ତୁ, ସିଲେକ୍ଟ କ୍ଲାସ୍। ଆପଣ କ୍ଲାସ୍କୁ ଚୁଜ୍ କରନ୍ତୁ, କ୍ଲାସ୍ VI। Select section, ସେକ୍ସନରେ ଆପଣ ଏକୁ ଚୁଜ୍ କରନ୍ତୁ। ତାପରେ ରହିଛି ସିଲେକ୍ଟ ସବଜେକ୍ଟ, ସବଜେକ୍ଟରେ ଆପଣ ଇଂଲିଶକୁ ଚୁଜ୍ କରନ୍ତୁ। ତାପରେ ରହିଛି ସିଲେକ୍ଟ ଟର୍ମ। ତ ଏଠାରେ ତିନୋଟି ଟର୍ମ ଆସିବ, ଗୋଟିଏ ବେସଲାଇନ୍, ଗୋଟିଏ ମିଡ୍ ଟର୍ମ ଏବଂ ଏଣ୍ଡ ଟର୍ମ। ତେଣୁ ଆପଣ ମିଡ୍ ଟର୍ମକୁ କ୍ଲିକ୍ କରନ୍ତୁ। ତାପରେ ରହିଛି ଦେଖନ୍ତୁ, ସିଲେକ୍ଟ ଷ୍ଟୁଡେଣ୍ଟ। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ ସିଲେକ୍ଟ ଷ୍ଟୁଡେଣ୍ଟକୁ କ୍ଲିକ୍ କରିସାରିଲା ପରେ ଦେଖିବେ, ପ୍ରତ୍ୟେକ ପିଲାର ନାମ ଏଠାରେ ଆସିଯିବ। ତ ବର୍ତ୍ତମାନ ଆପଣଙ୍କୁ ପ୍ରତ୍ୟେକ ନାମକୁ ଚୁଜ୍ କରିବା ପାଇଁ ପଡ଼ିବ ଏବଂ ତାହାର ମାର୍କକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଗୋଟିଏ ନାମକୁ ଚୁଜ୍ କରୁଛି, ଦୀପିକା ଦିଣ୍ଡା। ତ ଦେଖନ୍ତୁ, ଦୀପିକା ଦିଣ୍ଡା ଚୁଜ୍ କରିସାରିଲା ପରେ ତା ତଳେ ଲେଖା ଆସୁଛି ଦେଖନ୍ତୁ, ଅପଲୋଡ଼ ମାର୍କସ୍। ଆପଣ ଅପଲୋଡ଼ ମାର୍କସକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଇଂଲିଶରେ ଯେଉଁ 10ଟି ପ୍ରଶ୍ନ ଥିଲା, ଏଠାରେ ସେଇ 10ଟି ପ୍ରଶ୍ନର ନମ୍ବର ଆସୁଛି ଏବଂ କ୍ୱଶ୍ଚେନ୍ ନମ୍ବର 1, ଏଠାରେ ପିଲାଟି କେତେ ମାର୍କ ପାଇଛି, ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଧରାଯାଉ 1 ମାର୍କ ପାଇଛି, ତେଣୁ ମୁଁ 1 କ୍ଲିକ୍ କଲି। କ୍ୱଶ୍ଚେନ୍ ନମ୍ବର 2ରେ ମଧ୍ୟ 1 ମାର୍କ ପାଇଛି, ମୁଁ 1କୁ କ୍ଲିକ୍ କଲି। ତାପରେ ଦେଖନ୍ତୁ, କ୍ୱଶ୍ଚେନ୍ ନମ୍ବର 3, ଏଠାରେ ଧରାଯାଉ ପିଲାଟି 2 ନମ୍ବର ପାଇଛି, ତେଣୁ ମୁଁ 2କୁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, କ୍ୱଶ୍ଚେନ୍ ନମ୍ବର 4, ଏଠାରେ ମଧ୍ୟ ମୁଁ 1କୁ କ୍ଲିକ୍ କଲି। ଏହିପରି ଆପଣ ସମସ୍ତ ପ୍ରଶ୍ନରେ ପିଲାଟି କେତେ ମାର୍କ ପାଇଛି, ଧରାଯାଉ କ୍ୱଶ୍ଚେନ୍ ନମ୍ବର 7ରେ ସେ 0 ପାଇଛି, ତେଣୁ ଆପଣଙ୍କୁ 0 ହିଁ ଏଣ୍ଟର କରିବା ପାଇଁ ପଡ଼ିବ। ଏଇଭଳି ଆପଣ 10ଟି ପ୍ରଶ୍ନରେ ପିଲାଟି କେତେ ମାର୍କ ପାଇଛି, ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଟୋଟାଲ ମାର୍କ ଘରେ ଟୋଟାଲ ଦେଖାଯିବ। ତ ମୁଁ ଡେମୋ ହିସାବରେ ମାତ୍ର 5 ମାର୍କ ଦେଇଛି, ତେଣୁ ଏଠାରେ 5 ଦେଖାଉଛି। ତାପରେ ଆପଣ ସାବମିଟ୍କୁ କ୍ଲିକ୍ କରିବେ। କିନ୍ତୁ ମନେ ରଖିଥିବେ, ସମସ୍ତ ପ୍ରଶ୍ନର ପିଲାଟି କେତେ ମାର୍କ ପାଇଛି, ସେ ମାର୍କକୁ ଆପଣ ଏଣ୍ଟର କରିସାରିଲା ପରେ ଯାଇ ସାବମିଟ୍କୁ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ସାବମିଟ୍କୁ କ୍ଲିକ୍ କରୁନାହିଁ, କାରଣ ଏହାକୁ ମୁଁ ଆପଣଙ୍କୁ ଡେମୋ ହିସାବରେ ଦେଖାଉଛି। ତାପରେ ଆସନ୍ତୁ, ବ୍ୟାକ୍ କରିଯିବା। ଆପଣ ସାବମିଟ୍ କରିସାରିଲା ପରେ ବ୍ୟାକ୍ କରିଯିବେ। ବ୍ୟାକ୍ କରିସାରିଲା ପରେ ପୁନର୍ବାର ଆପଣ ଦେଖନ୍ତୁ, ସେଇ ସିଲେକ୍ଟ ଷ୍ଟୁଡେଣ୍ଟ ଘରେ ହିଁ ପହଞ୍ଚିବେ। ତେଣୁ ଆପଣ ପୁନର୍ବାର ଆଉ ଗୋଟିଏ ପିଲାକୁ ଚୁଜ୍ କରିବେ, ଧରାଯାଉ ବ୍ରଜେଶ୍ୱରୀ ମହାନ୍ତି। ତ ବ୍ରଜେଶ୍ୱରୀ ମହାନ୍ତି, ପୁଣି ସେଇ ଆପଲୋଡ଼ ମାର୍କସ୍। ଏଠାରେ ମଧ୍ୟ ଆପଣଙ୍କୁ ସେଇଭଳି ମାର୍କକୁ ଦେବା ପାଇଁ ପଡ଼ିବ ଏବଂ ମାର୍କ ଦେଇସାରିଲା ପରେ ଆପଣ ସାବମିଟ୍ କରିବେ। ତ ଆଶା କରୁଛି, ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।